ଦେଇଛି ହେଲେ ଆଜି ଭାବୁଛି ତୁମ ପ୍ରେମିକ ମୋ ପାଦର ଧୂଳି କିବି ସରି ନୁହଁ ତୁ ଗୋଟେ ଗୁଣ୍ଡ ହେଇପାରୁ ପ୍ରେମର ସଂଜ୍ଞା ପାଇବା ନୁହେଁ ତ୍ୟାଗ କରିବା ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଏ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ ତୁ ତ ଗୋଟେ ମୁସଲମାନ ତୁ କେବଳ ଲଜ୍ଜା ଜାଣିଛୁ ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ ମୁଁ ଜାଣି ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ କାହିଁକିନା ତୁ ଚାହୁଁ ମୁଁ ତୋର ହେଲି ତ ଆଉ କାହାର ନ ହୁଏ କିନ୍ତୁ ମନେ ରହ ତୁ ଯାହା ବି କର ହେଲେ ମତେ ପାଇବୁନି ଆଉ ଯଦି ବି ପାଇବୁ ମୋ ଶବକୁ ପାଇବୁ ଶବ